ଭାରସାମ୍ୟ ହରାଇ ଓଲଟିଲା ବସ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହାତ୍ମା ଗାନ୍ଧୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗ୍ରୀଷ୍ମକାଳୀନ କୋର୍ସ କରିବାକୁ ଯାଉଥିବା ସମୟରେ ଖଡ଼ିଆଲରୁ ଭବାନୀପାଟଣା ରାସ୍ତାର ସିନ୍ଧେଇକେଲା ନିକଟସ୍ଥ ଶୁଣ୍ଠିମୁଣ୍ଡାଠାରେ ବସ୍ ଦୁର୍ଘଟଣାଗ୍ରସ୍ତ। ଛାତ୍ରୀମାନେ ଥିବା ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ବେଳେ ବସ୍ରେ 2 କର୍ମଚାରୀଙ୍କ ସହ 47 ଜଣ ଛାତ୍ରୀ ଥିଲେ। 2 କର୍ମଚାରୀଙ୍କ ମଧ୍ୟରେ କଲେଜ ଅଧ୍ୟକ୍ଷ ରୁବି ପ୍ରଧାନଙ୍କ କାନରେ ଆଘାତ ଲାଗିଥିବା ବେଳେ କଲେଜ ଅଧ୍ୟାପକ ଭେଙ୍କଟ ସତନାମୀଙ୍କ 2 ଗୋଡ଼ ଭାଙ୍ଗିଛି ଓ ଗାଡ଼ି ଚାଳକ ଅଧିକ ଗୁରୁତର ଥିବାବେଳେ ଅଧ୍ୟାପକ ଗାଡ଼ି ଚାଳକଙ୍କୁ ରାୟପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରାଯାଇଛି। ଛାତ୍ରୀମାନଙ୍କ ମଧ୍ୟରୁ 30 ଜଣ ଛାତ୍ରୀ ଆଘାତ ପାଇଥିବା ବେଳେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ ମସିହା ନ୍ୟୁଜ୍। सर गांधी कॉलेज एक्सीडेंट केते पेशेंट अच्छे केते काना गांधी कॉलेज पिला मैंने गोटे एक्सकर्सन टूर जाते झील पिला गोटे बस एक्सीडेंट से हस्पिटाल 27-28 जन पिला एडमिट होती मोर प्लस प्राय जन जन छाड़ समस्त स्टेबल अच्छा माइनर इंजुरी सब ट्रिटमेंट करके डिस्चार्ज प्राय कराला जो 2 जन को गोटे हेड इंजुरी अच्छी तार सीटी स्कान नूआपड़ा पठाई DHH को आ जनकर फ्रैक्चर अच्छे ऑर्थोपेडिक्स डाक्टर को देखापी नूआपड़ा रेफर कर बाकी समस्त स्टेबल अच्छे।